जय गुरु। चलंतु आज आम परम ब्रह्म श्री श्री ठाकुर अनुकूल चंद्र मतरे देवादेवी ऊपर जो आलोचना होता श्री देवी प्रसाद मुखोपाध्याय ता लिखी आज से महादेव आलोचना करिया। महादेव बा शिव कहले ही आंबा मानकर चित्त जगत रे गोटे मूर्तर उदय हुए जे कि योगासन रे उपविष्ट बाघ छाल परिहित त्रिशूल और डम्बुरधारी गला सर्पावृत इत्यादि। किंतु एपरी एक मनीष आम केवल पुस्तक पृष्ठाक्ष छवि एवं पत्थर व मटीर प्रतिमा मध्य देखा व्यतीत वास्तव में सेपरी देखा पाऊना। अथच बहुका शिव पूजा साडम्बर में पालित हो आसुची। शिव उपाख्यान नाना भावे पुराण गाथा काव्य शिल्पकल वर्णित। भारत एक सुविपुल जनसमाज सर्वकृष्टिर अनुशीलन कर चली। पौराणिक सकल व्यक्तित्वर ही वास्तव अस्तित्व थिला। सेमाने बा सेमानक परी लोक यही दुनिया रे बसवास करते। परवर्ती काल सेमाने देवतारे रूपांतरित होती। परम प्रेम श्री श्री ठाकुर अनुकूल चंद्र ताही कहती। से आहुरी कहते बीद धातुरु दीप्ति देवता शब्दर उद्भव इष्टानुग साधना कर्म और लेख सेवार भितर दे जो मैंने दीप्तिमान चरित्र अधिकारी हो उठी से माने ही देवता बोली परिगणित होती। शिव नाम भी पूर्व काले जड़े कहीं थे सुय चरित्र व्यक्तित्व द्वारा से तत्कालीन जनसमाज रे प्रभाव विस्तार करते। आदर्श और भावधारा देश में सुप्रचारित भी होता। किए यही शिव शिव शब्दटी माने ही मंगल तेणु जीए परम मंगलमय जीए निखिल क्षम विद्यादा से ही शिव। पुणी शिव शब्दर उत्पत्ति श्री धातु बा शयनरु तार माने सबु बा सबु किसी जहाँ मध्य साहित्य बा अधिष्ठित जीए समस्त ही आश्रय मंगल को आश्रय न करी किए बंची पारे तेणु शिव समस्त ही आश्रय स्थल। तांकर आउ गोटे नाम शंभु सम माने कल्याण एवं भूधातु माने हेबा जे कल्याण रूपी होती मूर्त कल्याण से ही शंभु किपरी भाव प्राणीगण कल्याण करने को हुए ताकर आचरण नियत प्रकाशित आउ यही कल्याण करवा पथर भी अनेक रकम बाधा विघ्न आसी उपस्थित हुए बहु घात प्रतिघात आसे कारण श्रेयांशी बहु विघ्नानी शुभ कर्मरे सतेक बाधा से ही सब विरुद्ध शक्ति जय करी शिव व्यक्तित्व जीए सीए तांको उद्देश्य साधन करती। संसार विभिन्न झड़ झंझार मध्य जो हलाहल उठे ताहा से निजे ग्रहण करती। जगत को विषमुक्त कर रखती तेणु से नीलकंठ से जीवर कल्याण चाहती। अमंगल विषय जपरी कई जर्जरित न हुंती यह ही लक्ष्य। यही पृथ्वी से शिवमय व्यक्तित्व नहीं जो पुरुष जितेबाई आविर्भूत होंगे तक चरित्र से ही होता है तेणु तो से भूतनाथ भूतेश भूत भावन भूत कहले आम केत उद्भट चेहरार मनीष तुल्य प्राणी कथा बुझु ता कितु नुहे भूत मैने जहा कि अर्थात स्थावर जंगम जहा कि प्राणीकूल किपर भाव सुस्थ रहे भल रहे चलती महादेव तेणु से भूतनाथ समस्त प्राणर देवता भूत नहीं चलाबुला। महादेव पाखे सब दुईज अनुचर था नंदी भृंगी सेमाने किए सेमाने दुईटी शक्ति नंदी शब्दर उत्पत्ति नंद धातुरु माने आनंद आ भृंगी आसी भ्रू धातुरु माने भरण पोषण और धारण करवा। महाशक्तिशाली महादेव जीए तांक भितर यही दुईटी शक्ति स्वतःस्फूर्त तांक सानिध्य को जाई मनीष निराबिल आनंद लाभ करे दुख कष्ट जय करिवार शक्ति लाभ करे यही हैला नंदी शक्ति। साथे साथे पाए प्रेरणा तार वैशिष्टानुपातिक परिपोषण विच्छिन्नतावाद और तम भाव को जय करिवार शक्ति लाभ करे। फलस्वरूप मनीषर सह्य धैर्य और अध्यवसाय आदि गुणराज विकसित एवं वर्धित हुए यही है भृंगी शक्तिर क्रिया। संसार समाज चलिया मनीषर यही सब गुण रहा एकांत प्रयोजन ना जीवन साफल्य मिले ना। आउ इष्टानुग कर्म ज्ञान और भक्तिर अनुशीलन भितर दे जे जेते दीप्तिमान चरित्र अधिकारी हो उठी से सब विशेष गुण में सहज भाव अभिषेक नदी भृंगी दुई अनुचर
ମିଶି ଯାହା ତିଆରି କରିଛନ୍ତି ତା ଯେପରି ଏଇ ଗଞ୍ଜେଇ ଭାଙ୍ଗ ଭଳି କିଛି ନିଷେଧ ରହିବ। କିନ୍ତୁ ଯିଏ ମହାଦେବ ମହାମାୟା ପାର୍ବତୀଙ୍କର ସ୍ୱାମୀ କାର୍ତ୍ତିକ ଗଣେଶ ଯାହାଙ୍କର ବରପୁତ୍ର ଲକ୍ଷ୍ମୀ ସରସ୍ୱତୀଙ୍କ ପରି ସର୍ବସୁଲକ୍ଷଣା କନ୍ୟା ଯାହାଙ୍କର ସେ କ'ଣ ଏଇ ସାଧାରଣ ନିଶାଖୋରମାନଙ୍କର ପରି ଭାଙ୍ଗ ଖାଇ ଦିନ କାଟନ୍ତି? ପ୍ରକୃତରେ ଅସଲ କଥା ତେବେ କ'ଣ? ଯୁଗପୁରୁଷ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କହିଲେ ଯେ ଏ ସିଦ୍ଧି ବା ଭାଙ୍ଗ କୌଣସି ମାଦକ ଦ୍ରବ୍ୟ ନିଶା ନୁହେଁ। ଏ ହେଲା କର୍ମରେ କୃତାର୍ଥ ହେବାର ପରମାନନ୍ଦ ତଥା ଆତ୍ମପ୍ରସାଦ। ନନ୍ଦୀ ଆନନ୍ଦଦାୟୀ ଶକ୍ତି ଏବଂ ଭୃଙ୍ଗୀ ଭରଣ ପୋଷଣକାରୀ ଶକ୍ତି, ଏହି ଦୁଇଙ୍କର ବିହିତ ବ୍ୟବହାର ଓ ଅନୁଶୀଳନତାର ଭିତର ଦେଇ ହିଁ ଜାଗି ଉଠେ ସିଦ୍ଧିର ସୌନ୍ଦର୍ଯ୍ୟ। ଆଉ ପ୍ରକୃତ ଶିବ ବ୍ୟକ୍ତିତ୍ୱ ହିଁ ହୁଅନ୍ତି ସିଦ୍ଧିର ଉତ୍ସ। ଶିବ ଚରିତ୍ର ହିଁ ସିଦ୍ଧିର ଆନନ୍ଦ ଉପଭୋଗ କରେ। ତେଣୁ କବି ଭାରତଚନ୍ଦ୍ର ମହାଦେବଙ୍କ ଗୁଣକୀର୍ତ୍ତନ ପ୍ରସଙ୍ଗରେ ମହାମାୟାଙ୍କ ମୁଖ ଦେଇ କୁହାଇଛନ୍ତି, ଅତି ବଡ଼ ବୃଦ୍ଧ ପତି ସିଦ୍ଧିରେ ନିପୁଣ, ସର୍ବଯୁଗର ସର୍ବସିଦ୍ଧିର ଅଧିପତି ହେଉଛନ୍ତି ମହାଦେବ। ତେଣୁ ତାଙ୍କର ଆଉ ଏକ ନାମ ଯୋଗେଶ୍ୱର ବା ଯୋଗେଶ୍ୱର। ଶିବ ପୂଜାରେ ବେଲପତ୍ର ଅପରିହାର୍ଯ୍ୟ। ବିଲୁଆ ପତ୍ର ଶିବଙ୍କର ଏତେ ପ୍ରିୟ କାହିଁକି? କାରଣ ବେଲପତ୍ର, ବେଲର ଚେର, ଛାଲ ବା ବକଳ ତଥା ଫୁଲ ପ୍ରତ୍ୟେକଟିରେ ହିଁ ଭେଷଜ ଗୁଣ ଅସୀମ। ବିଭିନ୍ନ ରୋଗରେ ଏଗୁଡ଼ିକର ବିଭିନ୍ନ ପ୍ରକ୍ରିୟାରେ ପ୍ରୟୋଗ କରାଯାଏ। ଚରକ, ସୁଶ୍ରୁତ ଓ ଅନ୍ୟାନ୍ୟ କବିରାଜ ଗ୍ରନ୍ଥରେ ଏ ବିଷୟରେ ବିଶଦ ଭାବରେ ଲେଖାଯାଇଛି। ବିହିତ ମାତ୍ରାରେ ଏଗୁଡ଼ିକ ବ୍ୟବହାର କଲେ ଜ୍ୱର, ବାତ, ଉଦର ଘଟିତ ପୀଡ଼ା ପ୍ରଭୃତି ବହୁ ରୋଗର ଉପଶମ ହୁଏ। ଏହିସବୁ କାରଣରୁ ବେଲପତ୍ରରେ ଶିବ ଅତି ତୁଷ୍ଟ। ସୁସ୍ଥ ଦେହ ଓ ମନ ନେଇ ସପରିବେଶ ବଞ୍ଚି ରହିବାର କୌଶଳ ଶିବଙ୍କର ଅବଗତ। ତେଣୁ ତାଙ୍କର ଆଉ ଗୋଟିଏ ନାମ ବୈଦ୍ୟନାଥ। ବୈଦ୍ୟନାଥ ଶବ୍ଦର ଉତ୍ପତ୍ତି ବିଦ୍ ଧାତୁରୁ, ଅର୍ଥ ଅସ୍ତିତ୍ୱ ବର୍ତ୍ତମାନ ରହିବା। ବୈଦ୍ୟ ସେହି ଯିଏ ବିଦ୍ୟମାନତାର ମରକୋଚ ଜାଣନ୍ତି, ସତାଘାତି ଯାହା ଜୀବନକୁ ଅସୁସ୍ଥ ଓ ତ୍ରସ୍ତ କରି ତୋଳେ, ତା'ର କାରଣ ଅପସାରଣ କରି ଜୀବନକୁ ସୁସ୍ଥ ଓ ସ୍ୱସ୍ଥ କରିବାର ରହସ୍ୟ ଜାଣନ୍ତି। ବୈଦ୍ୟମାନଙ୍କର ପ୍ରଭୁ ଯିଏ ସେହି ବୈଦ୍ୟନାଥ। ମଙ୍ଗଳମୟ ଶିବଙ୍କ ଠାରେ ବୈଦ୍ୟନାଥତ୍ୱ ସ୍ୱତଃ ଉତ୍ସରିତ ହୋଇଥାଏ। ମହାଦେବଙ୍କ କଣ୍ଠରେ ସାପ ଥାଏ, ତେଣୁ ତାଙ୍କର ଆଉ ଏକ ନାମ ହେଲା ଫଣିଭୂଷଣ। କଣ୍ଠରେ ଏହି ସାପର ଅସ୍ତିତ୍ୱକୁ ନାନା ଲୋକ ନାନା ଦିଗ ଦେଇ ବ୍ୟାଖ୍ୟା କରିଛନ୍ତି, କିନ୍ତୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରୁ ଆମେ ଜାଣିଛୁ ସେହି ସାପ ହେଲା ସର୍ପ ପରି ଖଳ ହିଂସ୍ର ବ୍ୟକ୍ତିର ପ୍ରତୀକ। ସମାଜରେ ସାପ ଚରିତ୍ର ଲୋକ ଅନେକ ଅଛନ୍ତି, ମହାଦେବ ସେମାନଙ୍କୁ ପ୍ରେମରେ ବଶୀଭୂତ କରି ନିକଟରେ ରଖିନିଅନ୍ତି, ଯଦ୍ୱାରା ସେମାନେ ବାହାରକୁ ଯାଇ ବୃହତ୍ତର ସମାଜରେ କ୍ଷତି କରି ନପାରନ୍ତି। ଆଉ ସେମାନଙ୍କ ଭିତରେ ବି ଯେଉଁ ସତ୍ତାପ୍ରୀତି ଅଛି ତାହାକୁ ଉସ୍କାଇ ଦେଇ ସେହିମାନଙ୍କ ଦ୍ୱାରା ଲୋକମଙ୍ଗଳ ଯେତିକି କରିବା ସମ୍ଭବ ତାହା ବି କରାଇ ଦିଅନ୍ତି। ଏହି ହେଲା ଶିବ ଭାବର ବୈଶିଷ୍ଟ୍ୟ। ସେ ଯେ ଭୂତପତି ଭୂତେଶ୍ୱର, କାହାକୁ ବାଦ ଦେବେ କିପରି? ତାଙ୍କ ରାଜତ୍ୱର ବାହାରେ କେହି ନାହିଁ, କିଛି ବି ନାହିଁ। ବିଶ୍ୱଦୁନାରେ ଯେଉଁମାନେ କପଟ କୁଟିଲ ସେମାନଙ୍କୁ ବି ସେ ଦୂରେଇ ଦେଇପାରନ୍ତି ନାହିଁ। କୁଶଳ କୌଶଳୀ ସୁନିୟନ୍ତ୍ରଣର ଭିତରେ ଦେଇ ସେମାନଙ୍କ ଅନ୍ତରରେ ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗରେ ଚେତନା ଜାଗ୍ରତ କରି ସେମାନଙ୍କୁ ଶ୍ରେୟ ପ୍ରବୁଦ୍ଧ କରି ତୋଳନ୍ତି। ସମସ୍ତ ଅସତକୁ ସେ ସତରେ ଏବଂ ଅଶୁଭକୁ ଶୁଭରେ ନିୟନ୍ତ୍ରିତ କରନ୍ତି। ମହାଦେବଙ୍କ ମସ୍ତକରେ ଚନ୍ଦ୍ରଙ୍କର ଆଂଶିକ ଅଧିଷ୍ଠାନ, ତେଣୁ ତାଙ୍କର ଗୋଟିଏ ନାମ ଚନ୍ଦ୍ରେଶ୍ୱର। ଚନ୍ଦ୍ରଙ୍କ ସ୍ଥାନ ମହାଦେବଙ୍କ ମସ୍ତକରେ, କାରଣ ପୃଥିବୀରେ ଜୀବନ ପ୍ରବାହ ସଚଳ ରଖିବାକୁ ଚନ୍ଦ୍ରଙ୍କର କ୍ରିୟା ଅପରିସମ। ଚନ୍ଦ୍ରଙ୍କ ତେଜରେ ପୃଥିବୀର ଔଷଧି ସମୂହ ପରିପୁଷ୍ଟ ହୁଏ। ଚନ୍ଦ୍ରଙ୍କ ଆକର୍ଷଣରେ ସମୁଦ୍ରରେ ଜୁଆର ଭଟ୍ଟା ସୃଷ୍ଟି ହୁଏ, ଫଳରେ ମାଟି ଉର୍ବର ହୁଏ, ଶସ୍ୟାଦି ଉତ୍ପନ୍ନ ହୁଏ। ଜୀବନ ପାଇଁ ଚନ୍ଦ୍ରଙ୍କର ପ୍ରୟୋଜନ ଏତେ ଯେ ମହାଦେବ ତାଙ୍କୁ ଶିରଭୂଷଣ କରି ରଖିଛନ୍ତି। ମଙ୍ଗଳମାନେ ହିଁ ତ ଜୀବନ ବୃଦ୍ଧି ଯେଉଁଥିରେ ଉଚ୍ଛଳ ହୋଇ ଚାଲେ। ଜୀବନ ବୃଦ୍ଧିର ଅନୁପୂରକ ବା ସହାୟକ ଯାହା ସବୁକିଛି ହିଁ ଶିବଙ୍କ ବିଭୂତିର ରଙ୍ଗ। ତ୍ରିଶୂଳର ତିନୋଟି ମୁନ, ଏହି ତିନୋଟି ମୁନର ବ୍ୟାଖ୍ୟା ପ୍ରସଙ୍ଗରେ କେହି କେହି କୁହନ୍ତି ଏହି ହେଉଛି ସତ ରଜ ତମ ତିନି ଗୁଣର ପ୍ରତୀକ। ଏହି ତିନୋଟି ଗୁଣ ହିଁ ମହାଦେବଙ୍କ କରାୟତ। ସେ କୌଣସି ଗୋଟିକରେ ଅଭିଭୂତ ନୁହନ୍ତି। ଲୋକପାଳନ ପାଇଁ କେତେବେଳେ ଯେଉଁ ଗୁଣଟିର ପ୍ରୟୋଜନ ସେ ତାହାର ବ୍ୟବହାର କରିଥାନ୍ତି। ଆଉ ଅନେକଙ୍କ ମତରେ ତ୍ରିଶୂଳର ସେହି ତିନୋଟି ମୂଳ ସୃଷ୍ଟି, ସ୍ଥିତି, ପ୍ରଳୟର ଦ୍ୟୋତକ। ତେଣୁ ସେ ଏକାଧାରରେ ଭୂତ ଭାବନ, ଭୂତପତି ଏବଂ ସଂହାରକାରୀ ରୁଦ୍ର ବି ଅଟନ୍ତି। ବିନୀତ ହୁଅ ତା ବୋଲି ଦୁର୍ବଳ ହୃଦୟ ହୁଅ ନାହିଁ, ବିନୀତ ରହ। ଇସ୍କା ଅର୍ଥ ଇଏ ନାହିଁ କି ଦୁର୍ବଳ ହୃଦୟ ବନ।
ବି ଓବିଡିଏଣ୍ଟ ବଟ୍ ଫର୍ ଦାଟ୍ ଡୋଣ୍ଟ ବି ୱିକ୍ ହାର୍ଟେଡ଼୍। ଜୟ ଗୁରୁ।